ଇରେ ବଇଁଶୀ ମୋ ବାପାଟା ପରା ଗୋଟେ କଥା ପଚାରିବି ମୋତେ ସତ କଥା କହିବୁ। କ'ଣ କହୁନ? ତୁ ଯେଉଁ ଭିଡ଼ିଓ କରୁଛୁ କ'ଣ ପଇସା ପତ୍ର ମିଳୁଛି? ଆରେ ମଉସା ପଇସା ମିଳିଲେ ମୁଁ ତମକୁ କହିବିନି? ଏ ମିଳୁଛି କି ନ ମିଳୁଛି ମୁଁ କ'ଣ ଜାଣୁଛି? ହୁଣ୍ଡା ହୁଣ୍ଡା ଲୋକ ତୁ ଗାଣି ମାରି ଖାଉଛୁ କି କ'ଣ କରୁଛୁ? ମୋବାଇଲ ତୋର, ମୋତେ ଡାକି ଆଣି ଏଠି ହଳ ବୁଲାଉଛୁ। ଆଜ୍ଞା ପଇସା ତୋର ଆଉଛି, ତୁ ଖାଉଛୁ କି ରଖୁଛୁ କ'ଣ କରୁଛୁ? ମୋତେ କହୁଛୁ କହୁଛୁ ନାଇଁ ମିଳୁନି। ଏବେ ବା ମିଳୁଛି ମିଶରରେ ପଇସା। ମିଶରେ କିଏ ପାଇଛି? ସବୁ ପିଲା ଏଇଠି ଦେଖୁଛନ୍ତି ମୋବାଇଲରେ କହୁଛନ୍ତି। ସେ କେବେଠୁ ଭିଡ଼ିଓ କଲା? ଏବେ ବା 6 ମାସ ହେଲା ସେ ଭିଡ଼ିଓ କରିକି ପଇସା ପାଇଲାଣି। ଆଉ ତୁ କ'ଣ ମୋତେ ହଳ ବୁଲାଉଛୁ? ଆରେ ମଉସା ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ ତମ ପଇସା ଖାଇ ଦେଉଛି? ଖାଉନି ଆଉ ପଇସା ଯାଉଛି କୁଆଡ଼ୁ? ଆରେ ମଉସା କେଡ଼େ କେଡ଼େ ଭିଡ଼ିଓ କଲା ବାଲା ଅଛନ୍ତି, ପଇସା ପାଉନାହାନ୍ତି। କିଏ ଏଇଠି ପାଇଗଲା, ତମକୁ କିଏ କହୁଛି ଇଏ ପାଇଗଲା ବୋଲି? କେଡ଼େ କେଡ଼େ ଷ୍ଟାର ସବୁ ଅଛନ୍ତି, ପଇସା ପାଉନାହାନ୍ତି। ତମକୁ ଖାଲି କହିଦେଉଛି ନା ପଇସା। ତମକୁ କିଏ ମୋ ସାଙ୍ଗେ ଭିଡ଼ିଓ କରୁଛ ବୋଲି କିଏ ତମକୁ ବନ୍ଦ କରିବାକୁ ତମ ମୁଣ୍ଡଟାକୁ ଖାଇଛି? କିଏ ପଇସା ପାଇଛି ମୁଁ ତ ଜାଣିନି। କିଏ ପଇସା ପାଇଲା? ଆଜ୍ଞା ଗାଣ୍ଡି ମାରି ଖାଉଛୁ, ମୋତେ ହଳ ବୁଲାଉଛୁ, କ'ଣ ମିଛରେ କହିଦେଉଛୁ? ଆଉ ତୁ ଜାତି ଭାଇ ସେ, ତୁ ତା କଥାଟା ନୁଚେଇ ଦେଉଛୁ। ଆଉ ମୋତେ ବୁଢ଼ାକୁ ଗାଣ୍ଡି ମାରି ଖାଉଛୁ, ପଇସା ଦେବାକୁ ପଡ଼ିବ। ଆରେ ସିଏ ତ ବ୍ରାହ୍ମଣର ପିଲା କି କ'ଣ, କି ରାଉଳର କି ଖଣ୍ଡାଧାର, ମୋ ଜାତି କ'ଣ? ଆଉ ଯଦି ପଇସା ନ ମିଳୁଛି ତୁ ଯା, ଏଥରକ ଆଉ ଆସିବୁନୁ। ଯା ଗାଣ୍ଡି ମାରି ଖାଇଲୁ ଆଉ ଆସିବୁନି, ଯା।